କେତେ ସୁନ୍ଦର ଲାଗୁଛି ନା। ମତେ ସବୁ ସମାନ ଲାଗୁଛି। ଏ ଗଛମାନଙ୍କ ସହିତ କଥା ହେଲେ ତୁ ଜାଣିବୁ। ଏ ଗଛର ପତ୍ରକୁ ତ ଆମେ ଖଲି ଦନା ତିଆରି କରୁ। ତାହେଲେ ଏ ଗଛର ନାମ କ'ଣ? ମୋର ନାମ ଶାଳ ଗଛ। ମୋ ପତ୍ରରେ ଖଲି ଦନା ହୁଏ। ପୂଜା ପାଇଁ ଝୁଣା ଆଉ କାଠ ଦରକାର ହୁଏ। ତାହେଲେ ତୁ ବେଲ ଗଛ ଶାଳ ଗଛ। ହଁ ମୁଁ ଶାଳ ଗଛ। ଚିଚି ଏ ଗଛର ପତ୍ର କି ପିତା। ମୋ ନାଁ ଲିମ୍ବ ଗଛ। ମୋ ପତ୍ର ସିନା ପିତା। ମୋ ପତ୍ରକୁ ଖାଇଲେ ତମର କିଛି ବି ରୋଗ ହୁଏ। ତାହେଲେ ତୁ ଲିମ୍ବ ଗଛ। ହଁ ଲିମ୍ବ ଗଛ। ଏ ଗଛର ପତ୍ରକୁ ତ ଆମେ ପୂଜା କାମରେ ଲଗାଉ। ତାହେଲେ ଏ ଗଛର ନାମ କ'ଣ? ମୋ ନାମ ବେଲ ଗଛ। ମୋ ପତ୍ର ଓ କାଠ ପୂଜା ଓ ଔଷଧ କାମରେ ଲାଗେ। ତାହେଲେ ତୁ ବେଲ ଗଛ। ହଁ ମୁଁ ବେଲ ଗଛ। ଆରେ ଏଇଟା ପୁଣି କି ଗଛ? ମୋର ନାମ ଅଁଳା ଗଛ। ମୋର ଫଳ କାଠ ଔଷଧ ପୂଜା କାମରେ ଲାଗେ। ତାହେଲେ ତୁ ଅଁଳା ଗଛ। ହଁ ମୁଁ ଅଁଳା ଗଛ। ଆଜିଠାରୁ ଆମେ ସ୍କୁଲକୁ ଯିବା। ଭାଇ ଗଛମାନଙ୍କର ନାମ ତାଙ୍କ ବିଷୟରେ ତ ଜାଣିବ। ମୋର ନାମ ମୋର ବିଷୟରେ କିଛି ଜାଣିବ ନାହିଁ କି? ଆରେ ହଁ ସତ କଥା ତ। ହଁ ମୋର ନାମ ଗେଣ୍ଡୁ ଫୁଲ। ମୋତେ ପିଲାମାନେ ଖେଳନ୍ତି। ମୋତେ ସ୍କୁଲ ବଗିଚାରେ ଲଗାନ୍ତି। ଲକ୍ଷ୍ମୀ ପୂଜାର ମା ମାନେ ମୋତେ ନେଇ ପୂଜା କରନ୍ତି। ତାହେଲେ ତୁ ଗେଣ୍ଡୁ ଫୁଲ। ହଁ ମୁଁ ଗେଣ୍ଡୁ ଫୁଲ। ମୋର ନାମ ମୋର ବିଷୟରେ ତ ଜାଣିଲ। ମୋ ପରେ ଅନେକ ଫୁଲ ଭାଇ ଭଉଣୀ ପାଖ ଜଙ୍ଗଲରେ ଫୁଲ ସଭା କରୁଛନ୍ତି। ସେଇଠି ଗଲେ ଅନେକ ଫୁଲମାନଙ୍କର ନାମ ଓ ତାଙ୍କ ବିଷୟରେ ଜାଣିବ। ଠିକ୍ ଅଛି ତାହେଲେ ଆମେ ସେଠାକୁ ଯାଉଛୁ। ଟାଟା ଫୁଲ ଭଉଣୀ।